ବନ୍ଧୁଗଣ, ଯଦି ଆପଣଙ୍କର ଛାତିରେ ବହୁ ବର୍ଷରୁ କଫ ଜମି ହୋଇ ରହିଅଛି ଏବଂ ବାରମ୍ବାର ଆପଣଙ୍କୁ ରୋଗାଗ୍ରସ୍ତ କରାଉଛି, ଗଳାରେ କଫ ଜମୁଅଛି ବା ବାରମ୍ବାର ଆପଣଙ୍କୁ ଆଲର୍ଜି, ଥଣ୍ଡା କାଶ ଲାଗି ରହୁଅଛି, ତେବେ ଏହି ସମସ୍ତ ସମସ୍ୟା ଆପଣଙ୍କର ଛାତି ବା ଫୁସଫୁସରେ ଜମା କଫ କାରଣରୁ ହୋଇଥାଏ। କାରଣ ତାହା ଆମକୁ ବାରମ୍ବାର ଇନଫେକ୍ସନ୍ କରାଇଥାଏ। ସେହି କଫକୁ କାଢ଼ିବା ପାଇଁ ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଜ ଏବଂ ଘରୋଇ ଉପଚାରଟିଏ ବନାଇବା ଶିଖାଇବି। ଏହାକୁ ଥରେ ବନେଇ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପ୍ରୟୋଗ କରିପାରିବେ ଏବଂ ଆପଣଙ୍କର କଫକୁ ସମ୍ପୂର୍ଣ୍ଣ ସଫା କରିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଏହି ରିମେଡ଼ି ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର। ଆପଣ ଏହାକୁ ତରକାରୀ ରାନ୍ଧିବାରେ ପ୍ରୟୋଗ କରିଥାନ୍ତି। ଏହା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଆଜିର ଏହି ରିମେଡ଼ି ବିଷୟରେ ବୋଧହୁଏ ଆପଣ କେହି ଶୁଣିନଥିବେ। ଆପଣଙ୍କର ଛାତିରେ ଜମା ସମସ୍ତ କଫକୁ କାଢ଼ିବାରେ ଏହା ବହୁତ ଅଧିକ ଚମତ୍କାରୀ ଅଟେ। ଏହାର 2ରୁ 3 ଥର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ସମସ୍ତ କଫ ସମ୍ପୂର୍ଣ୍ଣ ବାହାରିଯିବ, ଆପଣଙ୍କୁ ବହୁତ ଆରାମ ମିଳିବ ଏବଂ ଆପଣ ଯେଉଁ ବାରମ୍ବାର ରୋଗରେ ପଡ଼ିଥାନ୍ତି, ତାହା ମଧ୍ୟ ହେବ ନାହିଁ। ଆମକୁ ଏଠାରେ ସମସ୍ତ ପତ୍ରର ବ୍ୟବହାର କରିବାକୁ ହେବ ନାହିଁ। ଥରେ ଆମେ ଏହି ରିମେଡ଼ିକୁ ବନାଇବା ପାଇଁ ଛଅଟି ପତ୍ରର ଆବଶ୍ୟକତା ପଡ଼ିବ। ତେଜପତ୍ରକୁ ଆପଣ ଏହିପରି ଛୋଟ ଛୋଟ ପିସ୍ରେ ପ୍ରଥମେ ଛିଡ଼େଇ ଦିଅନ୍ତୁ। ଏହି ରିମେଡ଼ିକୁ ଆମେ ଗୋଟେ ଦିନ ପାଇଁ ବନାଉନାହାନ୍ତି, ଏହାକୁ ଆମେ ସପ୍ତାହକ ପାଇଁ ବନାଉଛନ୍ତି। ଏହାପରେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ଏଠାରେ ମୁଁ ଦୁଇଟି ବଡ଼ ସାଇଜ୍ ଅଦା ନେଇଅଛି। ପ୍ରଥମେ ଆପଣ ଅଦାକୁ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ତାର ଚୋପା କାଢ଼ି ଦିଅନ୍ତୁ। ଏବେ ଏହି ଅଦା ସବୁକୁ ପୁରା ପତଳା ଚିପ୍ସ ଭଳି କାଟି ଦିଅନ୍ତୁ। ଅଦାର ଫାଇଦା ତ ଆପଣମାନେ ସମସ୍ତେ ଜାଣିଥିବେ। ଏହା ଆପଣଙ୍କର ଥଣ୍ଡା କାଶ, କଫ, ଜ୍ୱର, ମୁଣ୍ଡବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା ଏବଂ ପାଚନ ସମ୍ବନ୍ଧୀୟ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଅଦା ମଧ୍ୟରେ vitamin C, calcium, phosphorus, iron, zinc, କପର, magnesium ଭଳି ଅନେକ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ। ଅଦା ବ୍ୟାକ୍ଟେରିଆ ଏବଂ ଭାଇରସ ସହିତ ଲଢ଼ିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଯଦି ଆମେ ଏହାର ପ୍ରତିଦିନ ସେବନ କରିବା, ତେବେ ଆମ ଗଳାରେ ଯେଉଁ କଷ୍ଟ ହୋଇଥାଏ ବା ଥ୍ରୋଟ୍ ଇନଫେକ୍ସନ୍ ହୋଇଥାଏ, ଏହା ତାହାକୁ ମଧ୍ୟ ଦୂର କରିବ। ଏବେ ଚାଲନ୍ତୁ ଆମେ ଏହି ରିମେଡ଼ିକୁ ବନାଇବା। ପ୍ରଥମେ ଆମେ ଏକ ପାତ୍ର ଗ୍ୟାସରେ ବସାଇବା। ଏବେ ଆମେ ଏଥିରେ ପାଣି ଢାଳିବା। ଯଦି ଆପଣ ଗୋଟେ ଦିନ ପାଇଁ ବନାଉଛନ୍ତି, ତେବେ 1.5 କପ୍ ପାଣି ନିଅନ୍ତୁ। ଯଦି ଆପଣ 7 ଦିନ ପାଇଁ, ଯେମିତି ମୁଁ ଆପଣଙ୍କୁ ବନେଇ ଦେଖାଉଛି, ବା ଆପଣ ଏହାକୁ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଅଧା ଲିଟର ପାଣି ଆଡ଼୍ କରନ୍ତୁ। ଯେବେ ପାଣି ହାଲକା ଗରମ ହୋଇଯିବ, ତେବେ ଆପଣ ଏଥିରେ କାଟି ରଖିଥିବା ଅଦାକୁ ପକାଇ ଦିଅନ୍ତୁ। ଏବେ ଆମେ ଯେଉଁ ତେଜପତ୍ର ଛିଡ଼ାଇ ରଖିଥିଲେ, ତାହାକୁ ଏଥିରେ ପକାଇ ଦିଅନ୍ତୁ। ଏବେ ଏହି ପାଣିକୁ ଫୁଟାନ୍ତୁ। କିଛି ସମୟ ପରେ ଦେଖିବେ, ଏଥିରୁ ଏହି ପ୍ରକାର ଫେଣ ଆସିବାକୁ ଲାଗିବ। ତାପରେ ଆପଣ ଏଥିରେ ଆଉ ଏକ ସାମଗ୍ରୀ ମିଶାନ୍ତୁ, ତାହା ଅଟେ ଲବଙ୍ଗ। ଯଦି ଆପଣ ଏହାକୁ 7 ଦିନ ପାଇଁ ବନାଉଛନ୍ତି, ତେବେ ଆପଣ ଏଥିରେ କେବଳ ସାତଟି ଲବଙ୍ଗ ହିଁ ମିଶାନ୍ତୁ। ଏହା ଆପଣଙ୍କୁ ଆପଣଙ୍କର ଗଳାରେ କଷ୍ଟ ଏବଂ ଇନଫେକ୍ସନ୍ ଆଦିରୁ ବଞ୍ଚାଇଥାଏ। ବନ୍ଧୁଗଣ, ଆପଣ ଏହାକୁ 7ରୁ 10 ମିନିଟ୍ ଫୁଟାନ୍ତୁ। ଏବେ ଆପଣ ଏହି ପାଣିକୁ ଛାଣି ଥଣ୍ଡା କରିଦିଅନ୍ତୁ। ଏବେ ଆମେ ଏଥିରେ ମହୁର ପ୍ରୟୋଗ କରିବା। ଯଦି ଆପଣଙ୍କୁ ଡାଇବେଟିସ୍ ବା ସୁଗାର ଆଦିର ସମସ୍ୟା ଅଛି, ତେବେ ଆପଣ ଏହାକୁ ମହୁ ବିନା ସେବନ କରିପାରିବେ। ଯଦି ଆପଣ ଏହାକୁ ସପ୍ତାହକ ପାଇଁ ବନାଉଛନ୍ତି, ତେବେ ଆପଣ ଏଥିରେ 4 ଚାମଚ ମହୁ ମିଶାନ୍ତୁ। ଏବେ ଜାଣିନେବା ଏହାର ସେବନ କିପରି କରିବେ। ଏହାକୁ ସେବନ କରିବା ସମୟରେ ଆପଣଙ୍କୁ ହାଲକା ଉଷୁମ ପାଣିର ଆବଶ୍ୟକତା ପଡ଼ିବ। ଥଣ୍ଡା ପାଣି ସହିତ ଆପଣ ଏହାର ସେବନ କରନ୍ତୁ ନାହିଁ। ଆପଣ ଯଦି ବଡ଼ ଲୋକଙ୍କୁ ଏହା ଦେଉଛନ୍ତି, ତେବେ 2 ବଡ଼ ଚାମଚ ଏଥିରୁ ଆପଣ ଏକ ଗ୍ଲାସକୁ ନିଅନ୍ତୁ। ଯଦି ଆପଣ ଛୋଟ ପିଲାଙ୍କୁ ଦେଉଛନ୍ତି, ତେବେ ଗୋଟେ ବଡ଼ ଚାମଚ ଆପଣ ଏଥିରୁ ନିଅନ୍ତୁ। ବଞ୍ଚିଥିବା ଏହି ମିଶ୍ରଣକୁ ଆପଣ ଫ୍ରିଜରେ ରଖିଦିଅନ୍ତୁ, ବାହାରେ ରଖନ୍ତୁ ନାହିଁ। ଯେବେ ଆପଣ ଏହାର ସେବନ କରିବେ, ତେବେ ଆପଣ ଏହାକୁ ଉଷୁମ ପାଣିରେ ମିକ୍ସ କରନ୍ତୁ ଏବଂ ଏହାର ସେବନ କରନ୍ତୁ। ମୁଁ ଏବେ ଏଥିରେ ଅଳ୍ପ ଉଷୁମ ପାଣି ମିଶାଇ ଦେଲି। ଯଦି ଆପଣ ଚାହିଁବେ, ତେବେ ଆପଣ ଏଥିରେ ଅଧା ଚାମଚ ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ। ଏହା ମଧ୍ୟ ଆପଣଙ୍କୁ ଥଣ୍ଡା କାଶର ଆରାମ ଦେଇଥାଏ ଏବଂ ଇନଫେକ୍ସନ୍ ଆଦିରୁ ବଞ୍ଚାଇଥାଏ। ଯଦି ଆପଣ ଲେମ୍ବୁର ପ୍ରୟୋଗ କରିବାକୁ ଚାହୁଁନାହାନ୍ତି, ତେବେ ଲେମ୍ବୁ ବିନା ଆପଣ ଉଷୁମ ପାଣିରେ ଏହାର ସେବନ କରିପାରିବେ। ଏହାକୁ ଭଲ ଭାବେ ମିଶାଇଲା ପରେ ଆପଣ ଏହାକୁ ସକାଳୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। 15 ଏମ୍ ଏଲ୍ ବଡ଼ ଲୋକଙ୍କ ପାଇଁ ଏବଂ 6ରୁ 7 ଏମ୍ ଏଲ୍ ଛୋଟ ପିଲାଙ୍କୁ ଆପଣ ଏହା ଦେଇପାରିବେ। ଦେଖିବେ, ଛାତିରେ ଜମି ରହିଥିବା ବହୁ ବର୍ଷ ପୁରୁଣା କଫ ସମ୍ପୂର୍ଣ୍ଣ ବାହାରିଯିବ। 3 ଦିନ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ଭଲ ହୋଇଯିବେ। ନିହାତି ଆପଣ ଥରେ ଏହାର ସେବନ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।